ଭଳି ଜିଣଇ ବସୁନ୍ଧରା। ସେ ହୁଏ ଦିନେ ବିରାଟ ତରୁ, ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ିବ ହୋଇ ଦେଶ ଜାତିର ମାନ। ଆରେ ଆରେ ଶୁଭ୍ରା, ଆଜି କଣ ଛୋଟ ପିଲାଙ୍କ ବିଷୟରେ କଥା କହିଲୁଣି? ତତେ ପୁଣି ଛୋଟ ପିଲା ହବାକୁ ଇଚ୍ଛା ହେଲା ନା କଣ? ଆରେ ଛୋଟ ପିଲା ଛୋଟ ପିଲା କଣ କହୁଛୁ? ତୁ କଣ ଜାଣିନୁ ଛୋଟ ପିଲାମାନେ ବି କେତେ ମହାନ କାମ କରିଛନ୍ତି? ଧରମା ଗୁହ କିମ୍ବା ବାଜି ରାଉତ, ଏମାନେ କେଉଁ ଗୁଣରେ ବଡ଼ ଲୋକଙ୍କ ଠାରୁ କମ୍ ଥିଲେ କି? ମାନେ ତୁ କଣ କହୁଛୁ, ଛୋଟ ପିଲାମାନଙ୍କୁ ହେୟ ଜ୍ଞାନ କରିବା କଥା ନୁହେଁ, ଏଇଆ ତ? ତେବେ ଚାଲୁନୁ ପରବର୍ତ୍ତୀ ସ୍ତବକରେ ଦେଖିବା ଏହି ଛୋଟ ପିଲାମାନେ କଣ କରୁଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ତୃତୀୟ ସ୍ତବକରେ ଦେଖିନେବା ଶିଶୁମାନଙ୍କ ପରିବେଶିତ ନୃତ୍ୟ ଛୋଟା ବଚ୍ଚା। ଏହାକୁ ପରିବେଷଣ କରିଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବୃନ୍ଦ। ନିର୍ଦ୍ଦେଶନାରେ କୁମାରୀ ପୂର୍ଣ୍ଣିମା ଜେନା, ପୁରାତନ ଛାତ୍ରୀ, ଏବଂ ସହଯୋଗିତାରେ ବଟକୃଷ୍ଣ ବିଶ୍ୱାଳ ଏବଂ ଅଞ୍ଜଳି ପାଇକରାୟ, ସହକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। छोटा बच्चा जान के ना कोई हाथ दिखाना रे। छोटा बच्चा समझ के हमको ना समझाना रे। सूरत जान के हमसे ना बताना रे। छोटा बच्चा जान के ना कोई रोग दिखाना रे। छोटा बच्चा समझ के हमको ना समझाना रे। घोड़े जैसी चाल, हाथी जैसी दुम, ओ सावन राजा कहाँ से आए तुम? घोड़े जैसी चाल, हाथी जैसी दुम, ओ सावन राजा कहाँ से आए तुम? कोई लड़की है जब वो हंसती है, कोई लड़की है जब वो हंसती है, बारिश होती है छनक छनक छन छन। कोई लड़की है जब वो हंसती है, बारिश होती है छना छना छुम छुम। कोई करता है जब वो गाता है, कोई करता है जब वो गाता है, सावन रहता है घूमर घूमर घूम घूम। कोई करता है आगे है बरसात, पीछे है तूफान, मौसम बेईमान, कहाँ चले हम तुम।